ବ୍ରାହ୍ମଣ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଗଦାଧର ମହାପାତ୍ର, ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ। ଏମାନେ ଜିତିଲେ ମହୁମାଣ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବେ। ବାଗୁଡ଼ି ସରକାରୀ ଡାକ୍ତରଖାନାକୁ ଉନ୍ନତିକରଣ କରି ଏକ ଭଲ ଚିକିତ୍ସାଳୟରେ ପରିଣତ କରି ଲୋକମାନଙ୍କୁ ସେବା ପ୍ରଦାନ କରିବେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମହୁମୁହାଣ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଗଦାଧର ମହାପାତ୍ର ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ। ଏହି ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ଗଦାଧର ମହାପାତ୍ର।